ଏବର୍ଷ ପାଞ୍ଚଟି ପାଳି ପଡ଼ୁଛି, ଚଳିତ ବର୍ଷ 2024 ମସିହା ଏ 37 ବର୍ଷ ପରେ, ଯିଏକି ପ୍ରତିପଦାର ଆରମ୍ଭ ପୂର୍ଣ୍ଣିମାରେ ଶେଷ। ଚଳିତ ମାସ ଜୁଲାଇ ମାସ 22 ତାରିଖ 29 ତାରିଖ, ଅଗଷ୍ଟ ମାସ 5 ତାରିଖ 12 ତାରିଖ 19 ତାରିଖ, ଏ ପାଞ୍ଚଟି ପାଳି ପଡ଼ୁଥିବାରୁ ନିଶ୍ଚିନ୍ତ ବାବା ଧବଳେଶ୍ୱର ପୀଠ ଚଳଚଞ୍ଚଳ ହୋଇ ଉଠିବ। କାହିଁକି ନା ଶ୍ରଦ୍ଧାଳୁ ଭକ୍ତମାନେ ଏଇ ଶ୍ରାବଣ ମାସ ବର୍ଷ ତମାନ ଅପେକ୍ଷା କରିଥାନ୍ତି ବାବାଙ୍କ ମସ୍ତକରେ ଜଳାର୍ପଣ କରିବା ପାଇଁ। ଏହି ପ୍ରସ୍ତୁତି ବୈଠକରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟକୁ ସେମାନଙ୍କର କର୍ତ୍ତବ୍ୟ ବିଷୟରେ ସଚେତନ କରାଯାଇଛି ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଠିକ୍ ସମୟରେ ଶନିବାର ସୁଦ୍ଧା ସେମାନେ ସେମାନଙ୍କର କାମ କରିବେ। ଏବଂ ଆଉ ମୁଖ୍ୟ ନିଷ୍ପତ୍ତି ନିଆଗଲା ଯେ ପ୍ଲାଷ୍ଟିକ ଗଡ଼ୁରେ ପୀଠକୁ ଜଳ ଆସିବ ନାହିଁ ଏବଂ କାଉଡ଼ିଆମାନେ ସେମାନଙ୍କର କାଉଡ଼ିକୁ ପୋଲର ସେପଟେ ରଖିବେ ଏବଂ ବ୍ୟାରିକେଡ଼ିଂ ଦେଇ ସେମାନେ ଜଳ ଲାଗି କରିବେ ଏବଂ ଶୃଙ୍ଖଳିତ ଭାବରେ ଫେରିଯିବେ। ଏବଂ ପରିମଳ ବ୍ୟବସ୍ଥାକୁ RWSS ଏବଂ ମ୍ୟୁନିସିପାଲିଟି NSCକୁ ଦିଆଯାଇଛି, 8 NSCକୁ ଦାୟିତ୍ୱ ଦିଆଯାଇଛି ଏବଂ ତାକୁ ସେ ସମ୍ପାଦିତ କରିବେ। ପୀଠ ଭିତରକୁ ପ୍ଲାଷ୍ଟିକ ଗଡ଼ୁରେ ଆସୁଥିବା ଜଳକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ।